ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଓଟିର ରୋଜ୍ ଗାର୍ଡେନରେ। ରୋଜ୍ ଗାର୍ଡେନ ବହୁତ ବଡ଼ ଗାର୍ଡେନ, ଆଉ ଓଟି ଆସିଲେ ଯଦି ରୋଜ୍ ଗାର୍ଡେନ ନ ଦେଖିବା ତାହେଲେ ବୋଧେ ଓଟି ଆସିବାର କିଛି ମୂଲ୍ୟ ନାହିଁ। ତେଣୁ ୱାର୍ଲଡ ଫେମସ୍ ରୋଜ୍ ଗାର୍ଡେନ ଓଟିର ଚାଲନ୍ତୁ ବୁଲି ଦେଖିବା। ୱାଓ, ଗାର୍ଡେନ ଭିତରକୁ ଆସିବା ପାଇଁ ଟିକେଟ 40 ଟଙ୍କା ଲେଖା ଆଡଲ୍ଟ ମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ 20 ଟଙ୍କା ଲେଖା। ବିଲୋ 5 କିଛି ଟିକେଟ ଲାଗୁନି, ତ ଆମେ ଟିକେଟ ବି କଲୁ 40 ଟଙ୍କା ଲେଖା ଏବଂ ଗାର୍ଡେନ ଭିତରକୁ ଆସିଲୁ। ବହୁତ ସୁନ୍ଦର ଦେଖାଯାଉଛି, ପଶିଲା ବେଳୁ ଭିତରଟା ବି ବହୁତ ବଢ଼ିଆ ଲାଗୁଛି। ଆଗକୁ ତ ନିଶ୍ଚୟ ବହୁତ ଭଲ ରହିଥିବ, ଆହୁରି ବହୁତ କିଛି ଦେଖନ୍ତୁ କେମିତି ସେଠି ଗୋଟେ ହାତୀକୁ ସଜଉଛନ୍ତି ପୁରା କମ୍ପ୍ଲିଟ ରୋଜ୍ରେ। ଓଟି 2023 ରୋଜ୍ ଶୋ ହେଉଛି, ତ ସେଥିପାଇଁ ଏସବୁ କାମ ଚାଲୁଛି ଏବେ। ବହୁତ ବଡ଼ ବଡ଼ ରୋଜ୍ ଦେଖୁଥିବେ, କେଡ଼େ କେଡ଼େ ରୋଜ୍ ଗୁଡ଼ା ସବୁ ହେଇଛି, ସେଇଥିପାଇଁ ଏହାର ନାଁ ହେଉଛି ରୋଜ୍ ଗାର୍ଡେନ। ରୋଜ୍ ଶୋ ପାଇଁ ଏସବୁ ଡେକୋରେସନ ଚାଲିଛି। ସୁନ୍ଦର ଫୁଲର ହାତୀ,
சேரு கட்டி பரிசில் தாரம் கட்டும் கண்ணி புள்ளே நின்று தேரம்மா நீதி வந்து பின்னால் என்னவெல்லாம் செய்தேன் சேர்த்து வைத்த ஆசை சொல்லம்மா செய்த ஊட்டாச்சு சுடிதாரும் ରୋଜ ଶୋ ପାଇଁ ପ୍ରିପାରେସନ ଚାଲିଛି ଆଜି ଇଭିନିଂରେ ଏଠି ହବ ରୋଜ ଶୋ ସେଥିପାଇଁ ସବୁ କାରିଗର ମାନେ ଲାଗିଛନ୍ତି ବଢିଆ ବଢିଆ କାମ ସବୁ କରୁଛନ୍ତି அவள் பெயர்தனை இனிஷியலாய் இடும் படி நான் செய்தது அவள் தாவணி பருவத்தாய் எந்த மம்மிக்கும் ஹைடெக் நிறைய பழக்கணும் சுடிதார் போட்டு பார்க்கணும் நல்ல கீழே என்னவெல்லாம் செய்வேன் என்று சேர்த்து வைத்த ஆசை சொல்லவா சேலைதாச்சு சுடிதாரும் போராட்சி கூடி பெண்மையானதோ குழைகின்ற தங்கங்கள் கண்ணங்களாகாதோ ଆଜି ରୋଜ ଶୋ ହବ ସେଇଥିପାଇଁ ଏଠି ସବୁ ଚାଲିଛି ପ୍ରିପାରେସନ ଆଉ ବହୁତ ବଡ଼ ଏରିଆରେ ରୋଜ ଗାର୍ଡେନ ପାଖାପାଖି ମାନେ ଗୋଟେ କିଲୋମିଟର କି ଦୁଇ କିଲୋମିଟର ରେଡିୟସ ଭିତରେ ରୋଜ ଗାର୍ଡେନ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ରୋଜ ଏଠି ଦେଖିବାକୁ ମିଳୁଛି ଆଉ ରୋଜର ସାଇଜ ବି ବହୁତ ବଡ଼ ଅଛି ମାନେ ଦୁଇ ହାତର ପାପୁଲିରେ ଧରିଲେ ବି ସେ ରୋଜଟି ଜାଗା ହେବନି ଏଡ଼େ ଏଡ଼େ ବଡ଼ ରୋଜ ବହୁତ ସୁନ୍ଦର ନଜର ଏଠି ଗୋଟେ ଅଲଗା ପ୍ରକାରର ଫୁଲ
ಇದರಲ್ಲಿ ಬಸ್ ಇಲ್ಲಿಂದ ಏಟ್ ಬಸ್ಸಿಗೆ ಏನ್ ಮಾಡ್ಬೇಕು ಸರ್ಕ್ಯೂಟ್ ಹೋಯ್ತಾ ಬಸ್ ತಕ್ಕೊಂಡು ಲೇಟಾರ ಗಲ್ಲಿ ಫುಲ ದೇಖು ಚಾಲಿ ಇಲ್ಲ ಗೊಪ್ಪ ಫೋಟೋ ಕಿಚ್ಚಿಂಗ್ ಇದೆ ರೆಡಿ ಫೋಟೋ ಸ್ಮಾರ್ಟ್ ಫೋಟೋ ಫೋಟೋ ಕಿಚ್ಚಿ ಕ್ಯಾಬ್ ಇದೆ ನಿಮಗೆ 8 ಮಿನಿಟ್ ಪರ್ ಫೋಟೋ ಅಪ್ರೂ ಇದು ಬಂತ ಕಿತ್ತೆ ಆ ಚಲಿವಾ ಖಾಲಿ ಚಲಿ ಚಲಿ ಥಕ್ಕಿ ಪರೋಣ ಜಿನಿಸ ದೇಖಿಯಾಕು ಹೇಳೆ ಸುಂದರ ಸುಂದರ ದೃಶ್ಯ ದೇಖಿಯಾಕು ಹೇಳೆ ಚಲಿಯಾಕು ಪಡುಚಿ 5 किलोमीटर ए बगीचा कितने चलिबा ଏଇଟା ଗୋଟେ ପ୍ରକାରର ରୋଜ ଛୋଟ ଛୋଟ ಫ್ರೆಂಡ್ ಲಾಡ ಫ್ರೆಂಡ್ ಲಾಕ್ ଏକଦମ ତଳ ଜାଗାକୁ ଆମେ ପଳେଇ ଆସିଲୁ ପାଖାପାଖି 200 meters ତଳେ ଏଇଟା ତ 200 meters ଉପରୁ ଆରମ୍ଭ ହେଇଛି 200 to 300 meters ଉପରୁ ବଗିଚା ଆରମ୍ଭ ହେଇଛି ଏପଟରେ ଏମିତି 1.5 kilometers ଏଫ୍ ସାଇଡ଼୍ରେ 1.5 kilometers ତାହେଲେ 1 kilometer ରେଡିୟସ୍ର ଏଇଟା ଏ ପାଖରେ ଯାହାର ଘର ହେଇଥିବ ସେ ଲୋକମାନେ ରାତି ପାଇଲେ ଅସଂଖ୍ୟ ଫୁଲମାନଙ୍କୁ ଦର୍ଶନ କରୁଥିବେ ମାନଙ୍କର ଭାଗ୍ୟ ପ୍ରକୃତରେ ଓଟିରେ ଯେଉଁମାନେ ଜନ୍ମ ନେଇଛନ୍ତି
ସେ ଲୋକମାନେ ବୋଧେ ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲେ। ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭରପୁର, ଜୀବଜନ୍ତୁ ପଶୁପକ୍ଷୀ ଏତେ ସୁନ୍ଦର ପରିବେଶ, ସେମାନଙ୍କର କେଉଁ ଜନ୍ମର ପୁଣ୍ୟ ଯେଉଁଥିପାଇଁ କି ସେମାନେ ବୋଧେ ଓଟିରେ ଜନ୍ମ ହୋଇଛନ୍ତି। ଝିଅର ସବୁ ଦୁଃସାହସିକ କାମ, ଏଠି ଲୋକମାନେ ବିଭିନ୍ନ ଅକେଜନ୍ରେ ନିଜର ଗୋଟେ ଗୋଟେ ଗଛ ଆଣି ଏଠି ଲଗାଉଛନ୍ତି। କେତେ ବଢ଼ିଆ ଅଭ୍ୟାସ ଲୋକମାନଙ୍କର, କିଏ ରିଟାୟାରମେଣ୍ଟ କଲେ, କିଏ ମ୍ୟାରେଜ୍ କଲେ, ଆଉ କିଏ ଏମିତି ଜନ୍ମଦିନରେ ବିଭିନ୍ନ ଅକେଜନ୍ରେ ଲୋକମାନେ ସବୁ ଗଛ ଲଗାଇଛନ୍ତି। ସେମାନଙ୍କର ନେମ୍ ପ୍ଲେଟ୍ ମଧ୍ୟ ଏଠି ରହିଛି। ଓଡ଼ିଶାରେ ଘର ଚଟିଆ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ଏଠି ପ୍ରଚୁର ମାତ୍ରାରେ ଘର ଚଟିଆ, ବୋଧେ ଶହ ଶହ ଘର ଚଟିଆ ଏଇ ବଗିଚା ଭିତରେ ବୁଲୁଛନ୍ତି। ତିଆରି କରୁଛନ୍ତି ଭାଇ ଭାଇ ଏ ରୋଜ ଶୋ କବ ହୋଗା କବ କବ ସେ ହୋଗା ଏ ଶୋ ଟୁମୋର କାଲି ଠାରୁ ରୋଜ ଶୋ ହବ, ସେଇଥିପାଇଁ ଚାଲିଛି ସବୁ ସାଜସଜା। ଏଠି ରୋଜ ଶୋର କମ୍ପିଟିସନ ହୁଏ ଏବଂ କମ୍ପିଟିସନରେ ଯେଉଁ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ଭିତରେ ପ୍ରଥମ ଦ୍ୱିତୀୟ ତୃତୀୟ ହୁଅନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଇପିଏଲ ସିଜିନ ଚାଲିଛି, ସେଇଥିପାଇଁ କି ଏଠି ବଲ୍ ବ୍ୟାଟ୍ ଷ୍ଟମ୍ପ ଏସବୁ କାରିଗର ମାନେ ତିଆରି କରୁଛନ୍ତି। ଏଇ ଫୁଟବଲ ବି କରୁଛନ୍ତି, ଗୋଡ଼ରେ ଫୁଟବଲ ମାରିବାର ବହୁତ ବଢ଼ିଆ କାମ କରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଏ ରୋଜ ଗାର୍ଡେନକୁ ବୁଲିକି, କେତେ ରକମର ରୋଜ ଆଉ କେତେ ଏରିଆ ନେଇକି କେତେ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରିଛନ୍ତି, ଏବଂ ଲୋକମାନଙ୍କ ଭିତରେ କେତେ ବହୁତ ଭଲ ପାଇବା ପ୍ରକୃତି ପ୍ରେମର ବାର୍ତ୍ତା ଏଠି ଦେଖିବାକୁ ମିଳୁଛି। ବୃକ୍ଷ ପ୍ରତି ଆଦର ରହିଲେ ପ୍ରକୃତି ବଞ୍ଚିବ ଏବଂ ଆମେ ହସିବା। ତେବେ ଯାହା ବି ହେଉନା କାହିଁକି, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ, ଏବଂ ପୁଣି ନୂଆ ନୂଆ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। ଏଠି ଚା ଆମେ ପିଇଲେ ଏମିତିକା କପ୍ରେ ଦେଉଛନ୍ତି, ଯେଉଁଟାକି ଇକୋ ଫ୍ରେଣ୍ଡଲି, ମାଟିରେ ମିଶିଯିବ, ପ୍ରକୃତି ପ୍ରେମୀ ଏମାନେ। ଆମର ପ୍ଲେଟ୍ ମଧ୍ୟ ଦେଖନ୍ତୁ, ଏ ତାଳପତ୍ରର ତାଳ କିମ୍ବା କେଉଁଥିରେ ଗୋଟେ ତିଆରି ଗୋଟେ ବଢ଼ିଆ ପ୍ଲେଟ୍ ସେମାନେ ଦେଉଛନ୍ତି, ଇକୋ ଫ୍ରେଣ୍ଡଲି ଆଉ।